ହ୍ୟାଲୋ ଦୋସ୍ତ, ନମସ୍କାର ସମସ୍ତଙ୍କୁ। ଆଜି ଏକ ନୂଆ ଭିଡ଼ିଓରେ ଆମେ ଶିଖିବା ପେଟେକ୍ ପେଟେକ୍ ରିଚାର୍ଜ ପୋର୍ଟାଲରେ ଆମେ ଲୋଡ଼୍ ମନି କେମିତି କରିବା ବୋଲେ, ମନି ପଇସା କେମିତି ଲୋଡ଼୍ କରିକି ଆମେ ରିଚାର୍ଜ କରିବା। ତ ପ୍ରଥମେ ଲୋଡ଼୍ କେମିତି କରାଯାଏ, ଆମେ ଭିଡ଼ିଓ ମାଧ୍ୟମରେ ଶିଖିବା। ତ ଚାଲନ୍ତୁ, ଆମେ ଡେରି ନ କରିକି ଆମେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ବନେଇବା। ତ ପ୍ରଥମେ ଆମେ ପେଟେକ୍ ଆପ୍ସକୁ ଓପେନ୍ କରିବା। ତ ମୁଁ ଓପେନ୍ କଲି। ଓପେନ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଆପଣ ଦେଖିପାରୁଥିବେ ମୋବାଇଲ୍ ଡିଟେଲ୍ସ ବା DTH, U E KYC, PAN, PAN report, PAN status, add money। ତ ଆମେ କ'ଣ କରିବା? ପ୍ରଥମେ ଆମେ ଆଡ଼୍ ମନି କରିକି ଦେଖିବା। ଆଡ଼୍ ମନି, ପଇସା କେମିତି ଆମେ ୱାଲେଟ୍ରେ ଲୋଡ଼୍ କରିପାରିବା। ଆପଣ ଦେଖିପାରୁଥିବେ, ଏ ଉପରେ ସେଇଠି ଜିରୋ ଅଛି। ତାକୁ ଆମେ 100 ଟଙ୍କା ଆଡ଼୍ କରିକି ଦେଖିବା। ତ ଆମେ ଆଡ଼୍ ମନି କରିବା ପାଇଁ ହେଲେ ପ୍ରଥମେ ଆଡ଼୍ ମନି କରିବା ଦରକାର। ହେଲେ ଆଡ଼୍ ମନି ଅଛି, ଯେଉଁଠି ଅଛି, ତା ସେଇ ଜାଗାରେ ଆମେ ପ୍ରେସ୍ କରିବା। ତ ମୁଁ ପ୍ରେସ୍ କରିଦେଲି। ପ୍ରେସ୍ କଲା ପରେ ଗୋଟେ ଇଣ୍ଟରଫେସ୍ ଆସିବ। ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ଆମାଉଣ୍ଟ ଆଉ ଏଇଠି ଗୋଟେ କହୁଛି ଏଣ୍ଟର ଆମାଉଣ୍ଟ ଆଉ ଆଡ଼୍ ମନି ବୋଲି କହୁଛି। ତ ଆମେ ଏଇଠି କ'ଣ ଆମାଉଣ୍ଟଟା ଏଣ୍ଟର କରିବା। ଆମକୁ ଯେତିକି ଦରକାର, ସେତିକି ଏଣ୍ଟର କରିପାରିବ। ମୁଁ 100 ଟଙ୍କା ପ୍ରଥମେ ଦେଖାଇବାକୁ ଚାହେଁ। 100 ଟଙ୍କା ଆଡ଼୍ କରିକି ଦେଖେ। ଆପଣ ମୋର ୱାଲେଟ୍ରେ ଦେଖୁଥିଲେ ଜିରୋ ବୋଲିକି, ଏବେ ମୁଁ 100 ଟଙ୍କା ଆଡ଼୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଆଡ଼୍ ମନି ଉପରେ ପ୍ରେସ୍ କରିଦେଉଛି। ଆଡ଼୍ ମନି ଉପରେ ପ୍ରେସ୍ କଲା ପରେ ଆଉ ଟିକେ ସମୟ ପରେ ଗୋଟେ ପପଅପ୍ଟା ଆସିବ ବା ସ୍କ୍ରିନ୍ଟା ଆସିବ। ଅପେକ୍ଷା କରିବା। ନେଟ୍ ସ୍ଲୋ, ସେଥିପାଇଁ ଜଲ୍ଦି। ହଁ, ଦେଖନ୍ତୁ, ଏହିପରି ବାବଦେ ଗୋଟେ ଆସିଲା ସ୍କାନ୍ଟା। ତ ଏହାକୁ ଆମେ କ'ଣ ସ୍କ୍ରିନସଟ୍ କରିନେବା। ହଁ, ସ୍କ୍ରିନସଟ୍ କଲା ପରେ ତାକୁ ଆମେ ବ୍ୟାକ୍ କରିଦେବା। ବ୍ୟାକ୍ କରିକି ଆମେ ଯେଉଁ ଫୋନ୍ପେ, ଗୁଗୁଲ୍ ପେ କି ପେଟିଏମ୍ ଯେଉଁଟା ବି ୟୁଜ୍ କରୁଛୁ, ତା ଉପରେ ଆମେ ଯିବା। ତ ମୁଁ ଫିନୋ ପେମେଣ୍ଟ ବ୍ୟାଙ୍କର ଆପ୍ସ ୟୁଜ୍ କରୁଛି। ତ ଫିନୋ ପେମେଣ୍ଟ ବ୍ୟାଙ୍କ ଆପ୍ ଉପରକୁ ମୁଁ ଚାଲି ଯାଉଛି। ଫିନୋ ପେ, ଫିନୋ ପେ, ଏଇଠି ଅଛି ଫିନୋ ପେ। ତ ମୁଁ ଫିନୋ ପେରେ ଡାଇରେକ୍ଟ କଲି, ଓପେନ୍ କଲି, କଣ୍ଟିନ୍ୟୁ କରୁଛି। ତାପରେ ଏଇଠି ଗୋଟେ ପାସୱାର୍ଡ଼ ମୁଁ ନିଜର ଦେଇଦେଉ। ତ ମୋର ଅପସନ୍ଟା ଖୋଲିଲା। ତ ଦେଖିପାରୁଥିବେ, ଏଇଠି ଏହିପରି ଆସିବ ଇଣ୍ଟରଫେସ୍ ଯେତେବେଳେ ଗୁଗୁଲ୍ ପେ କି ଫୋନ୍ପେ କି ଖୋଲୁଛ। ତ ଆମେ କ'ଣ କରିବାକୁ ପଡ଼ିବ? ତ ଏଇଠି ଦେଖିପାରୁଥିବେ ସ୍କାନ୍ ଆଣ୍ଡ ପେ। ତ ସ୍କାନ୍ ଆଣ୍ଡ ପେ ଉପରେ କ୍ଲିକ୍ କରିଦେବା। ତ ଏହିପରି ଆସିବ। ତ ଏହିପରି ଆସିଲେ ଆମେ ଏପଟେ ଦେଖିପାରୁଥିବେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଇମେଜ୍ ଅପଲୋଡ଼ କରିବା ପାଇଁ। ତ ମୁଁ ଇମେଜ୍ଟା ଯେଉଁ ସ୍କ୍ରିନ୍ ସ୍କାନରଟା ସ୍କ୍ରିନସଟ୍ ମାରୁଥିଲି, ଯେଉଁଟା ମୁଁ ସ୍କ୍ରିନସଟ୍ ମାରୁଥିଲି, ସେଇଠି ଏହିପରି ସ୍କ୍ରିନ୍ଟା ଆସିଲା। ଅପଲୋଡ଼, ଭିଡ଼ିଓ ଅପଲୋଡ଼ କଲା ପରେ, ଇମେଜ୍ ସ୍କ୍ରିନସଟ୍ଟା ଯେଉଁଟା ଅପଲୋଡ଼ କଲା ପରେ ଏହିପରି ଆସିଲା 100 ଟଙ୍କା। ତ ମୁଁ ପେମେଣ୍ଟ କରିଦେଉଛି। ତ ପେମେଣ୍ଟ କଲା ପରେ ଏଇଠି ପାସୱାର୍ଡ଼ ଦେବାର ଅଛି। ଆପଣମାନେ ଯେମିତି ପାସୱାର୍ଡ଼ ରଖିଛନ୍ତି, ସେମିତି ଦେବେ। ମୁଁ ତ ମୁଁ ପାସୱାର୍ଡ଼ ଦେଲି। ପାସୱାର୍ଡ଼ ଦେଲା ପରେ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ଏହିପରି ବାବଦରେ ଆସିବ। ତ ମୋର ସକ୍ସେସ୍ ହେଇଗଲା। ତ ଆମେ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଯେଉଁଠିକି ଆମେ ପେମେଣ୍ଟ ରିକ୍ୱେଷ୍ଟ କରୁଥିଲେ ପେଟେକ୍ ଉପରେ, ମୁଁ ପେଟେକ୍ ଉପରେ ଇଏ କରିଦେଉଛି। ଦେଖନ୍ତୁ, ଅଟୋମେଟିକଲି ଗୋଟେ 2 ସେକେଣ୍ଡ କି 2 ମିନିଟ୍, 1 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଅପେକ୍ଷା କଲେ ଆସିବ ଏହିପରି। ଆମେ ଅପେକ୍ଷା କରିବା। Thank you for your wallet recharge। ତ ହେଇଗଲା। ନେଟୱାର୍କ କନେକ୍ସନ୍ ନୋଟିଫିକେସନ୍ ମଧ୍ୟ ପଳାଇ ଆସିଲା ହ୍ୱାଟ୍ସଆପ୍ରେ ଅଟୋମେଟିକଲି। ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ଟାକୁ କ୍ଲିକ୍ କରିଦେଉଛି। Add money, dear Anindani Nayak, ₹100 credit in your wallet, new balance ₹100। ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଅର୍ଡ଼ର ଏସବୁ ଅଛି, ଏହିପରି ଅଛି। ତ ଦେଖନ୍ତୁ, ୱାଲେଟ୍ ନାଇଁ, ଜିରୋ ବୋଲି ଦେଖାଇଥିଲା, ଏବେ ମୋତେ ଜିରୋ ଅଛି। ଯେହେତୁ ମୁଁ ରିଫ୍ରେଶ୍ କରିନି, ସେଥିପାଇଁ ଜିରୋ ଦେଖାଉଛି। ମୁଁ ତ ଏବେ ରିଫ୍ରେଶ୍ କରିଦେଉଛି। ରିଫ୍ରେଶ୍ କଲା ପରେ ଏଇଠି ଦେଖିପାରୁଥିବେ, ୱାଲେଟ୍ ଜାଗାରେ ସେଇଠି 100 ଟଙ୍କା ଅଛି। ତ ଆମେ କ'ଣ କରିବା? ପ୍ରଥମେ ଆମେ ରିଚାର୍ଜ କରିକି ଦେଖିବା। ଭିଡ଼ିଓଟା ଲଙ୍ଗ୍ ହେଇଯିବ, ସେଥିପାଇଁ ଆମେ କେବଳ ଆଡ଼୍ ମନିଟା ଆଜି ଶିଖିବା। ନେକ୍ସଟ ଭିଡ଼ିଓରେ ଆସିବ ଆମର ରିଚାର୍ଜ କେମିତି କରାଯାଏ। ତ ନେକ୍ସଟ ଭିଡ଼ିଓରେ ଦେଖନ୍ତୁ, ଅପେକ୍ଷା କରନ୍ତୁ। ମୁଁ ଯେଉଁ ପର୍ଯ୍ୟନ୍ତ ୟୁଟ୍ୟୁବରେ ଅପଲୋଡ଼ ନ କରେ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଯଦି ଅର୍ଜେଣ୍ଟ ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଦେଇପାରିବେ। ରିଚାର୍ଜ ଉପରେ ଭିଡ଼ିଓ ବନାନ୍ତୁ ବୋଲି ଆପଣ କମେଣ୍ଟ ସେକ୍ସନରେ ଯେତେବେଳେ ଜଣାଇବେ, ମୁଁ ଭିଡ଼ିଓଟି ବନାଇକି ଆପଣଙ୍କୁ ପାଖକୁ ଯେପରି ପହଞ୍ଚାଇ ପାରିବି। ତ ଏ ଯଦି ଆପଣଙ୍କୁ ଏଇ ସର୍ଭିସ୍ ଗୁଡ଼ାକ ଦରକାର, ତାହେଲେ ବ୍ୟାଙ୍କିଂ ସର୍ଭିସ୍ ହେଉ, ରିଚାର୍ଜ ସର୍ଭିସ୍ ହେଉ କି ପାନ୍ କାର୍ଡ଼ ସର୍ଭିସ୍ ହେଉ କି ଆଇଆଇବିଏଫ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି କି ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିବାକୁ ଚାହୁଁଛନ୍ତି, ଏହିପରି ଯଦି ଆଇଡ଼ି ଦରକାର ଆପଣମାନଙ୍କୁ, ତାହେଲେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏ ସାଇଡ଼୍ ସ୍କ୍ରିନ୍ରେ ଆପଣ ଦେଖିପାରିବେ, ଯେତିକି ଭିଡ଼ିଓ ବନାଇଛି, ସାଇଡ଼୍ ସ୍କ୍ରିନ୍ରେ ଜଣେ ଅଛି। ଆପଣମାନେ ସେଇଠରୁ ନମ୍ବର ଉଠାଇବେ, ହ୍ୱାଟ୍ସଅପ୍ କରିପାରିବେ କି କଲ୍ କରିପାରିବେ। ଆପଣ ସେଇଠରୁ ଉଠାଇକି ଆପଣ କଣ୍ଟାକ୍ଟ କରିପାରିବେ। ତ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥିଲେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ପାଇବା ନିମନ୍ତେ ବେଲ୍ ଘଣ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. ଆଗାମୀ ଅଧ୍ୟାୟରେ ବା ଆଗାମୀ ଭିଡ଼ିଓରେ ମିଶିବା, ପୁଣି ଥରେ ମିଶିବା। Thank you, ଧନ୍ୟବାଦ, ବାଏ ବାଏ, ଟାଟା।